ତେଜିଲା ଅସନ୍ତୋଷ। ଆନ୍ଦୋଳନକୁ ଓହ୍ଲାଇବେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବିସ୍ଥାପିତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକରେ ନିର୍ମାଣାଧୀନ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବୁଡ଼ି ଅଞ୍ଚଳ ବିସ୍ଥାପିତମାନେ ଦୀର୍ଘଦିନ ହେଲା ସେମାନଙ୍କର ବିଭିନ୍ନ ଦାବି ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଛନ୍ତି। ଆଜି ଯାହା ବି ଆମେ ପ୍ରତିଶ୍ରୁତି 23 ଦଫା ଦାବି ଦେଇଛୁ, ସରକାରଙ୍କୁ ଜଣାଣ କରିଛୁ, କିନ୍ତୁ ଆଜି ତାର ପ୍ରତିଫଳ କିଛି ପାଇନାହୁଁ। ସେୟାକୁ ନେଇ ଆମେ ଜିଲ୍ଲାପାଳ ଅଫିସକୁ ଆଜି ଆସିଥିଲୁ ଜଣାଇବା ପାଇଁ। କିନ୍ତୁ ସେଇ 23 ଦଫା ଦାବିରୁ ଆମେ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହୁଁ। ବିସ୍ଥାପିତ ମାନଙ୍କର କୌଣସି ଥଇଥାନ କଲୋନୀ ଗୋଟେ ସେଟେଲ୍ କରିପାରୁନାହାନ୍ତି। ଗୋଟେ ପକ୍ଷରୁ ଦେଖିବାକୁ ଗଲେ ମାନେ ଠକି ଚାଲୁଛନ୍ତି। ଯେହେତୁ ଆଦିବାସୀ ମାନେ, ଏମାନେ ଆମେ କ'ଣ କରିପାରିବେ, ବୋଧେ ଏ ଜିନିଷ ଭାବିକି ସେମାନଙ୍କ ଆମକୁ କିଛି ଆଉ ଫଳାଫଳର ଉତ୍ତର ଦେଉନାହାନ୍ତି। ବର୍ତ୍ତମାନ ଆମକୁ ହଇରାଣ କରୁଛନ୍ତି ଯେହେତୁ ସେ ବର୍ତ୍ତମାନ କହୁଛନ୍ତି ନା ଗଜପତିରେ ଜାଗା ନେଇ କିମ୍ବା ଗଞ୍ଜାମର ଜାଗା ନେଇ, ଯେଉଁଟା 5 ଏକର ଜାଗା ପାଇଁ ଯେଉଁଟା ଦେଇଥିଲେ, ସେ 5 ଏକର ଜାଗାରୁ 2 ଏକର ଜାଗା ଦେବା ପାଇଁ ବୋଲି ସେମାନଙ୍କ ନିଷ୍ପତ୍ତି କରୁଛନ୍ତି। ଦରକାର ପଡ଼ିଲେ ବି ଟୋଟାଲି ମିଳିବନି ବୋଲି ମଧ୍ୟ ତାଙ୍କର ନିଷ୍ପତ୍ତି, ତାଙ୍କର ଆଟିଚ୍ୟୁଡ଼୍ ଧରା ପଡ଼ୁଛି।